ହେଉଛି ଧାମରା ବନ୍ଦରର ଦୃଶ୍ୟ ଅର୍ଥାତ୍ ଧାମରା ବନ୍ଦର ପାଖରେ ଯେଉଁ ସମୁଦ୍ର କୂଳ ଅଛି ତାର ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ କାହିଁକିନା ଯେଉଁ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଆସୁଛି ଯେ ବାତ୍ୟା ବର୍ତ୍ତମାନ ସମୟରେ ଲଘୁଚାପ ସୃଷ୍ଟି ହେବା ପରେ ଅବପାତ ରୂପ ନେଇ ସାରିଲାଣି ଏବଂ ଆସନ୍ତାକାଲି ଘୂର୍ଣ୍ଣିଝଡ଼ର ବା ରୂପ ମଧ୍ୟ ନେବ ଏହାର ଭିତରେ ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ପ୍ରଶାସନ ସେମାନଙ୍କୁ ଉପର ମୁଣ୍ଡକୁ ନେବା ପାଇଁ ମାଇକ୍ରେ ପ୍ରଚାର ପ୍ରସାର କରିବା ସହିତ ଘନାଘନ ସମୁଦ୍ର ଭିତରେ ଏନ୍ ଡିଆର୍ଏଫ୍ ଓ ଡ୍ରାଫ୍ ଟିମ୍ ଗୁଡ଼ିକ ପେଟ୍ରୋଲିଂ କରୁଛନ୍ତି କାଳେ କାହାକୁ କହିବା ପରେ ମଧ୍ୟ କିଏ ଯଦି ରହିଯାଇଥାଇଥାନ୍ତି ଏବଂ କିମ୍ବା କୌଣସି ମତ୍ସ୍ୟଜୀବୀ ପୂର୍ବଥର ଭଳି ଏଥର ଫସି ନଯାଆନ୍ତି ସେଥିପାଇଁ ଆଗୁଆ ପେଟ୍ରୋଲିଂ କରାହେଉଛି ୟା ଭିତରେ ଏକଥା ମଧ୍ୟ ଆସୁଛି ସାମ୍ନାକୁ ଯେଉଁମାନେ ବୋଟ୍ ଯେଉଁମାନେ ନୌକା ଯେଉଁ ଲଞ୍ଚ ଗୁଡ଼ିକ ରଖିଥିଲେ ସେଗୁଡ଼ିକ ବର୍ତ୍ତମାନ ବର୍ତ୍ତମାନ ସମୟରେ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ସମୁଦ୍ର କୂଳରେ ରଖିବେ ଏବଂ ତା ସହିତ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ଯେଉଁ ଝୁପୁଡ଼ି ଘର ଅଛି ଅର୍ଥାତ୍ ଯେଉଁ ଆଡ଼ଭେଷ୍ଟେସ୍ ଘର ଅଛି ସେ ବାସିନ୍ଦା ଗୁଡ଼ିକ କିଭଳି ଭାବରେ ସୁରକ୍ଷିତ ଭାବରେ ରହିବେ ବର୍ତ୍ତମାନ ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି ଏବଂ ଇଏ ହେଉଛି ଧାମରା ଅଞ୍ଚଳର ସମୁଦ୍ର କୂଳର ଦୃଶ୍ୟ କିଛି ସମୟ ପୂର୍ବରୁ ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲୁ ଯେତେବେଳେ ସେମାନେ କହୁଛନ୍ତି ଯେ ପ୍ରଶାସନ ପକ୍ଷରୁ ୟା ପୂର୍ବରୁ ମାଇକ୍ରେ ପ୍ରଚାର ପ୍ରସାର କରାଯାଇ ସାରିଲାଣି ଏବଂ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଉପରମୁଣ୍ଡକୁ ଯିବେ ଏବଂ ୟା ଆଉ କିଛି ସମୟ ପୂର୍ବରୁ ସମୁଦ୍ରର ଗୋଟିଏ ପଟେ ଚାନ୍ଦବାଲିରୁ ନେଇ ଏପଟେ ଧାମରା ପର୍ଯ୍ୟନ୍ତ ଏନ୍ ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ର ଗୋଟିଏ ଗୋଟିଏ ଟିମ୍ ଗୋଟିଏ ଗୋଟିଏ ବୋଟ୍ରେ ପେଟ୍ରୋଲିଂ କରୁଛନ୍ତି ଏବଂ ସମୁଦ୍ର ଭିତରେ ଥିବା ଅମାନିଆ ମାଛ ଧରାଳିମାନଙ୍କୁ ଘଉଡ଼ାଉଛନ୍ତି ଏବଂ ଆସନ୍ତାକାଲି ସୁଦ୍ଧା ସମସ୍ତେ ସମୁଦ୍ର ସମୁଦ୍ର ଭିତରୁ ଫାଙ୍କା ହୋଇଯିବାକୁ ବର୍ତ୍ତମାନ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ୟା ପୂର୍ବରୁ ମଧ୍ୟ ଯେଉଁ ଏସ୍ଆର୍ସି ଭଦ୍ରକ ବାଲେଶ୍ୱରରେ ପହଞ୍ଚିଛନ୍ତି ସବୁ ପରିସ୍ଥିତିକୁ ଯାଞ୍ଚ କରିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କଠୁ ନେଇ ସ୍ୱେଚ୍ଛାସେବୀ ଏବଂ ସାମାଜିକ ସଂଗଠନ ସେମାନେ ସମସ୍ତେ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଏକଥା ମଧ୍ୟ ଆମକୁ କହିହେବ ଯେ ଧାମରାରେ ଯେଉଁ ଧାମରା ବାସିନ୍ଦା ଯେଉଁମାନେ ଅଛନ୍ତି ପୂର୍ବରୁ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଅନେକ ବାତ୍ୟାର କରାଳ ରୂପ ମଧ୍ୟ ଦେଖିଛନ୍ତି କିନ୍ତୁ ବାତ୍ୟା ଏସ୍ କିଭଳି ଭାବରେ ରହିବ যিহেতু শয়ে ষাঠি ৰ পঞ্চাশী কিলোমিটৰ পৱনৰ বেগ লাণ্ডফল বেলেগ ৰহিবান দিয়া তে আছে সময়ক অপেক্ষা যিহেতু বৰ্তমান সময়ত অপাত ৰূপ নেচাৰ পৰা আচন কালি ঘূৰ্ণিঝ়ৰ ৰূপ নেব আৰু লণ্ডফল প্ৰক্ৰিয়া সময়ত কিভৰে বৰ্ষা ৰব পৱনৰ বেগ কিভাৱে ৰবিবতি কি হ'ব তাকি বৰ্তমান সময়ত সমস্ত আশা আশংকা ভিতৰত অতি এই সবু ভিতৰত আমি কৈপাৰ ଯେ ବାତ୍ୟା ଏଜ୍କୁ ନେଇ ସାଧାରଣ ଲୋକଙ୍କ କ୍ଷେତ୍ରରେ ପ୍ରସ୍ତୁତି जतिकि जोरदार रहि प्रशासनिक प्रस्तुति भावना लोक पाखेर पहचले सबुठु बड कथा आउरी दिन दुई रु तीन दिन, दिन बाँकी अझ किन लोक जो जो लेखे तलिया ले, या पूर्व बात्य जो समस्या समस्यार पडिए जो हैराइते ए समुद्रकूल छाडी बर्तमान उपरमुणको जुवा बा प्रशासन आउँछ समय पर आसि घटनास्थल पहचो समुद्रकूलवर्ती अञ्चलले पहचो जो केतक लोक जाना उपमुन्डको जुवा व्यवस्था गर